ନମସ୍କାର ଦର୍ଶକ ବନ୍ଧୁ, କୁସୁମ ଟିଭିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅଦ୍ୟ ଡିସେମ୍ବର 17 ତାରିଖ 2020 ମସିହା ଗୁରୁବାର, ମାର୍ଗଶିର ଶୁକ୍ଳ ପକ୍ଷ, ସୌର ମାସ, ଧନୁ 3 ଦିନ, ସୂର୍ଯ୍ୟୋଦୟ ପ୍ରାତଃ 6:17:43 ଆଉ ସୂର୍ଯ୍ୟାସ୍ତ ସନ୍ଧ୍ୟା 5:07:39। ତୁଳା ଓ କୁମ୍ଭ ରାଶିର ଆଜି ଘାତ ବାର, ସିଂହ ରାଶିର ଘାତ ଚନ୍ଦ୍ର, ତୃତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ଅଧ୍ୟ ପୋଟଳ ଓ ମୂଳା ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଫଳାଫଳ ଜାଣିବା, ଯାହା ଆଜି ଆପଣଙ୍କ ଜୀବନରେ ଘଟିପାରେ। ଜ୍ୟୋତିର୍ବିଦ ଓ ବାସ୍ତୁ ବିଶେଷଜ୍ଞ ଡାକ୍ତର ବାୟୁନନ୍ଦନ ମିଶ୍ରଙ୍କ ଗଣନା ଅନୁସାରେ। ତେବେ ଆସନ୍ତୁ ପ୍ରଥମେ ଦେଖିବା ମେଷ ରାଶିର ଫଳାଫଳ। ଆଶାବାଦୀ ହୋଇପାରନ୍ତି, ଆପଣଙ୍କ ଉପରେ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ, କଳ୍ପନା ବିଳାସୀ ହୋଇପାରନ୍ତି, ବିଭିନ୍ନ ଦିଗରୁ ଧନାଗମ ହେବ, ପାରିବାରିକ ସୁଖ ମିଳିବ, ଆୟ ମଧ୍ୟ ବୃଦ୍ଧି ହେବ। ଏବେ ଆସନ୍ତୁ ବୃଷ ରାଶିର ଫଳାଫଳ ଦେଖିବା। କାର୍ଯ୍ୟ ହାସଲ କରିବେ ମାତ୍ର ବିଳମ୍ବରେ, ଉଚ୍ଚ ଆଶା ଫଳବତୀ ହେବ, ଉତ୍ତମ ପରାମର୍ଶ ମିଳିବ, ଧର୍ମ ଧାରଣାରେ ବ୍ରତୀ ହେବେ, ମନସ୍କାମନା ପୂରଣ ହେବ, ସତ୍ସଙ୍ଗୀ ହେବେ, ଅର୍ଥ ମିଳିବ, ସଂଗଠକ ହେବେ। ଏବେ ଆସନ୍ତୁ ମିଥୁନ ରାଶିର ଫଳାଫଳ ଦେଖିବା। ରୋଜଗାର ବୃଦ୍ଧି ହୋଇପାରେ, ଧୈର୍ଯ୍ୟ ଧରିପାରିଲେ ସୁଫଳ ମଧ୍ୟ ମିଳିବ, ଅଧିକ ଦାୟିତ୍ୱ ବହନ କରିପାରନ୍ତି, କାର୍ଯ୍ୟରେ ବାଧା ଉପୁଜିପାରେ, ବ୍ୟୟ ବୃଦ୍ଧିର ସୂଚନା ମିଳୁଛି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ଏବେ କର୍କଟ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଜମି ଜମା ବାବଦ ବିବାଦ ବୃଦ୍ଧି ହୋଇପାରେ, ମାତ୍ର ଅବଶେଷରେ ବିଜୟୀ ହେବେ, ସୁଖ ସମ୍ମାନ ଲାଭ କରିପାରନ୍ତି, କୌଶଳରେ କାର୍ଯ୍ୟ ହାସଲ କରିବେ, ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ, ପ୍ରୀତି ଲାଭ ହେବ। ଏବେ ସିଂହ ରାଶିର ଫଳାଫଳ ଆସନ୍ତୁ ଦେଖିବା। କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ, ଧର୍ମ କର୍ମ ସମ୍ପାଦନ କରିପାରନ୍ତି, କର୍ମକୁଶଳତା ପ୍ରକାଶ ପାଇବ, କର୍ମକ୍ଷେତ୍ରରେ ବିଜୟୀ ହେବେ, ସାମାଜିକ କ୍ଷେତ୍ରରେ କିଛିଟା ଉନ୍ନତି ସାଧନ ହୋଇପାରେ, ଦେବଦର୍ଶନ ଯୋଗ ରହିଛି। ଏବେ କନ୍ୟା ରାଶିର ଫଳାଫଳ ଆସନ୍ତୁ ଦେଖିବା। ଯୋଗାଯୋଗରେ ପ୍ରଗତି ଘଟିବ, କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ, ଯାତ୍ରା ସମୟରେ ସତର୍କରେ ଚଳିବାକୁ ପଡ଼ିବ, ବିଭାଗୀୟ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି, ବହୁବିଧ ଧନ ଓ ଉତ୍ତମ ଗୁଣର ଆଧାର ହେବେ। ଏବେ ତୁଳା ରାଶିର ଫଳାଫଳ ଆସନ୍ତୁ ଦେଖିବା। କାର୍ଯ୍ୟରେ ଅବହେଳା କଲେ ଧନ କ୍ଷୟ ହେବାର ସମ୍ଭାବନା ଅଛି, ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି, ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ, ମିଥ୍ୟା ଅଭିଯୋଗ ପାଇଁ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି, ସ୍ୱାଭିମାନୀ ମଧ୍ୟ ହେବେ। ଏବେ ବିଛା ରାଶିର ଫଳାଫଳ ଆସନ୍ତୁ ଦେଖିବା। ବନ୍ଧୁଙ୍କ ସାହାଯ୍ୟ ପାଇଁ ଉତ୍ଫୁଲ୍ଲିତ ହୋଇପାରନ୍ତି, ଯଶସ୍ୱୀ ହେବେ, ଭାଗ୍ୟବାନ ମଧ୍ୟ ହେବେ, ବିନୀତ ସ୍ୱଭାବର ହୋଇପାରନ୍ତି, କର୍ମକ୍ଷେତ୍ରରେ ପ୍ରଭାବ ବିସ୍ତାର କରିବେ, ଶତ୍ରୁ ବିନାଶ କରିବାର ସକ୍ଷମ ହେବେ। ଏବେ ଧନୁରାଶିର ଫଳାଫଳ ଆସନ୍ତୁ ଦେଖିବା। ଦୃଢ଼ ମନୋବଳ ନେଇ କାର୍ଯ୍ୟ ସମ୍ପାଦନ କରିବେ, ଦୀର୍ଘଦିନର ଆଶା ପୂର୍ଣ୍ଣ ହେବ, ଠାକୁରଙ୍କୁ ଦର୍ଶନ କରିବାରେ ସୁଯୋଗ ଅଛି, ବସ୍ତ୍ରଭୂଷଣ ଲାଭ ହେବ, କର୍ମତତ୍ପରତା ପ୍ରକାଶ ପାଇବ, ବ୍ୟବସାୟ ଲାଭଜନକ ହେବ। ଏବେ ମକର ରାଶିର ଫଳାଫଳ ଆସନ୍ତୁ ଦେଖିବା। ସଫଳତାର ନିକଟବର୍ତ୍ତୀ ହେବେ, ପରଚର୍ଚ୍ଚା ଆପଣଙ୍କ ପାଇଁ ଶୁଭଙ୍କର ନୁହେଁ, ଭ୍ରମଣ ଯୋଗ ଅଛି, ମାନ୍ୟତା ପ୍ରାପ୍ତ ହୋଇପାରନ୍ତି, ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ସର୍ବାଙ୍ଗୀନ ଉନ୍ନତି ନେଇ ବଦ୍ଧପରିକର ହୋଇପାରନ୍ତି। ଏବେ କୁମ୍ଭ ରାଶିର ଫଳାଫଳ ଆସନ୍ତୁ ଦେଖିବା। କେତେକ କ୍ଷେତ୍ରରେ ନୀରବ ଦ୍ରଷ୍ଟା ସାଜିପାରନ୍ତି, ଭୟ ଓ ଆଶଙ୍କା ଲାଗି ରହିଥିଲେ ବି ବହୁ ଶୁଭଫଳ ଆଶା କରାଯାଏ, ଖଳ ଲୋକଙ୍କୁ ଚିହ୍ନଟ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, ଉଦାର ଓ ଦାନଶୀଳ ହେବେ। ଏବେ ମୀନ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଏପରି କାର୍ଯ୍ୟ ନ କରନ୍ତୁ ଯେଉଁଥିରେ କି ନିଜ ସୁନାମର ଆଞ୍ଚ ଆସିବ, ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ, ସୁସ୍ଥ ଓ ନିରାମୟ ରହିବେ, ମାନସିକ ସ୍ତରରେ ଶାନ୍ତିର ବାତାବରଣ ସୃଷ୍ଟି ହେବ, ପଦୋନ୍ନତି ମିଳିପାରେ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଫଳାଫଳ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।